କିଛି ଦିନ ତଳେ ମନୋଜ ସାର୍ ତାଙ୍କ ଚ୍ୟାନେଲରେ ଗୋଟେ ଭିଡିଓ ଅପଲୋଡ କରିଥିଲେ, "पुट्टी वाले को बना दिया यूट्यूबर"। ମାନେ ଗୋଟେ ସାମାନ୍ୟ ପୁଟି ବାଲା ମଧ୍ୟ ୟୁଟ୍ୟୁବର ହେଇପାରୁଛି, ଟ୍ରକ୍ ଡ୍ରାଇଭର ମଧ୍ୟ ଗୋଟେ ୟୁଟ୍ୟୁବର ହେଇପାରୁଛି, ତ ଆମେ କାହିଁକି ହେଇପାରିବାନି? ତ ଆମ ଭିତରେ ସେଇ କଣ ଭୁଲ ହେଇଯାଉଛି କି ଆମେ ଚ୍ୟାନେଲରେ ଗ୍ରୋ କରିପାରୁନାହାନ୍ତି? ଆମେ କେମିତି ୟୁଟ୍ୟୁବ ଚ୍ୟାନେଲରେ ଗ୍ରୋ କରିପାରିବା, ଏଇ ଭିଡିଓକୁ ଆପଣ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଛି। ଭାଇ ମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଜମା ସ୍କିପ୍ କରିବେ ନାହିଁ। ଚାଲନ୍ତୁ, ଭିଡିଓ ଆରମ୍ଭ କରିବା। ଏଇ ଯୋଉ ଫଟୋ ଅଛି, ଆପଣ ଚିହ୍ନିଥିବେ, ଇଏ ହଉଛନ୍ତି ମନୋଜ ସାର୍, ଯାହାଠାରୁ ମୁଁ ୟୁଟ୍ୟୁବ ଶିଖିଛି ଆଉ ୟୁଟ୍ୟୁବ ରେ ଗ୍ରୋଥ କରିବା ପାଇଁ ମଧ୍ୟ ଚାହୁଁଛି। ତ ଏଇ ଭାଇ ଜଣ କହୁଛନ୍ତି, ସାରଙ୍କ ଘରେ କାମରେ ଲାଗିଥିଲେ, ମାନେ ପୁଟି କାମ କରୁ, ମାନେ ଗୋଟେ ଯିଏ କି ସମାଜରେ ଗୋଟେ ଛୋଟିଆ କାମ ବୋଲି ଭାବନ୍ତି, ଚୂନ କାମ କରୁଛୁ, ଆରେ ତାକୁ ହୀନ ଭାବରେ ଦେଖିବେ। ନାଇଁ ଭାଇ ମାନେ, ସେ ଯୋଉ ପୁଟି କରୁଥିଲେ ଭାଇ, ସିଏ ରହୁଥିଲେ ମନୋଜ ସାରଙ୍କର ଘରେ ଆଉ ତାଙ୍କର ଘର କାମ ମଧ୍ୟ ଚାଲିଥିଲା। ସେ ପାଖାପାଖି 3 ମାସ, 4 ମାସ, 5 ମାସ କାମ କଲା ପରେ, ଆମେ ବି କାହା ଘରେ ଯଦି କାମ କରୁଛନ୍ତି, ଆମେ ନଜର କରୁଛନ୍ତି ସେ ଲୋକ କଣ କରୁଛି। ଠିକ ସେଇପରି ଏଇ ଯୋଉ ଭାଇ ଥିଲେ, ସିଏ ମନୋଜ ସାରଙ୍କ ଘରେ କାମ କରି ମନୋଜ ସାରଙ୍କର କାମକୁ ଧ୍ୟାନ ଦଉଥିଲେ। ସାର୍ କଣ କରୁଛନ୍ତି? ସାର୍ ୟୁଟ୍ୟୁବ କରୁଛନ୍ତି, ଭିଡିଓ କରୁଛନ୍ତି। ତା ମନରେ ମଧ୍ୟ ଇଚ୍ଛା ହେଲା, ମୁଁ ମଧ୍ୟ ୟୁଟ୍ୟୁବ କରିବି, କାମ କରିବି, ୟୁଟ୍ୟୁବରେ ମଧ୍ୟ ଗ୍ରୋଥ କରିବି। ସାରଙ୍କ ଠାରୁ ପରଫେକ୍ଟ ଟ୍ରେନିଂ ମିଳିଗଲା ଆଉ ତାଙ୍କର ସପୋର୍ଟ ମିଳିଗଲା, ଯାହାଦ୍ୱାରା କି ସେ ଗୋଟେ ଚ୍ୟାନେଲ ଖୋଲିଲେ, ଫିସ୍ ଟେକ୍ନିକାଲ। ମାନେ ମାଛ କେମିତି ଧରିବେ, ମାଛ ବିଷୟରେ ଆଉ ଜାଲ ବିଷୟରେ ସବୁ କିଛି ସେ ଭିଡିଓରେ କହୁଛନ୍ତି। ଆଉ ତାଙ୍କର ଚ୍ୟାନେଲରେ ବର୍ତ୍ତମାନ ବର୍ତ୍ତମାନ 7000 ସବସ୍କ୍ରାଇବର ଅଛନ୍ତି। ଦେଖନ୍ତୁ, 3-4 ମାସ ଭିତରେ କେମିତି ନିଜର ଚ୍ୟାନେଲକୁ ମନିଟାଇଜ କରିଦେଲେ, ସବସ୍କ୍ରାଇବର ମଧ୍ୟ ବଢେଇଲେ। କାରଣ ଯେମିତି ସଙ୍ଗ ସେମିତି ରଙ୍ଗ। ଆପଣ ଯେମିତି ସାଙ୍ଗ ହଉଛନ୍ତି, ଆପଣଙ୍କୁ ମଧ୍ୟ ସେମିତି ରଙ୍ଗ ଲାଗିବା। କାରଣ ସେ ସାଙ୍ଗ କଲେ କାହାକୁ? ମନୋଜ ସାରଙ୍କୁ। ମାନେ ତାଙ୍କ ସହିତ ରହିଲେ ମଧ୍ୟ ମନୋଜ ସାର୍। ସେ ପୁଟି କାମ କରୁଥିଲେ, କିନ୍ତୁ ୟୁଟ୍ୟୁବ ଶିକ୍ଷାରେ ମଧ୍ୟ ସେତିକି ଧ୍ୟାନ ଦେଇଥିଲେ, ଯୋଉଟା କି କମ ସମୟରେ ତାଙ୍କ ଚ୍ୟାନେଲକୁ ମନିଟାଇଜ ହେଇଯାଇଥିଲା। ଆମେ ଏତେ ଇନଫ୍ଲୁଏନ୍ସର ଭିଡିଓ ଦେଖୁଛନ୍ତି, କୋର୍ସ କରୁଛନ୍ତି, କ୍ଲାସ ନଉଛନ୍ତି, ମାଷ୍ଟର କ୍ଲାସ କରୁଛନ୍ତି, କିନ୍ତୁ ୟୁଟ୍ୟୁବରେ ଗ୍ରୋଥ କରିପାରୁନାହାନ୍ତି। କାରଣ ଆମେ ୟୁଟ୍ୟୁବଙ୍କର ସାଙ୍ଗ କରୁନାହାନ୍ତି। ଯଦି ଆମେ ଏମିତି ୟୁଟ୍ୟୁବର ମାନଙ୍କ ସହିତ ସାଙ୍ଗ ହେବା, ତ ଆମେ ମଧ୍ୟ ନିଶ୍ଚୟ ଗ୍ରୋଥ କରିପାରିବା। ଭାଇ, କଣ କରିବା? ବର୍ତ୍ତମାନ ଚାଲିଛି ଆମର ୟଙ୍ଗ ଟାଇମ। କେତେ ସମୟ ଆମେ ୟୁଟ୍ୟୁବକୁ ସମୟ ଦେଲେ? ଗୋଟିଏ ଘଣ୍ଟା। 24 ଘଣ୍ଟା ପଡିଛି, କିନ୍ତୁ ଆମେ ସମୟ ଦେଲେ ଗୋଟିଏ ଘଣ୍ଟା। ଏଇ ଭିଡିଓକୁ ଯଦି ଆପଣ ପରଫେକ୍ଟ ଭାବରେ ଦେଖୁଛନ୍ତି ଆଉ ଆପଣ ଗୋଟେ ପରଫେକ୍ଟ ୟୁଟ୍ୟୁବର ସାରଙ୍କ କୋର୍ସ କରୁଛନ୍ତି କିମ୍ବା ତାଙ୍କର ଗାଇଡନେସ ରେ ରହୁଛନ୍ତି, ଆପଣ ଜଣେ ପରଫେକ୍ଟ ୟୁଟ୍ୟୁବର ହେଇପାରିବେ। ବର୍ତ୍ତମାନ ମନୋଜ ସାର୍ ତାଙ୍କର ଗୋଟେ ଏକାଡେମୀ ଖୋଲିଛନ୍ତି ବା କୋର୍ସ ଖୋଲିଛନ୍ତି, ମନୋଜ ଡେ, ଯୋଉଟା କି 999 ଟଙ୍କାରେ ଆସୁଛି। ଯଦି ଆପଣ ଚାହୁଁଛନ୍ତି, ତାଙ୍କ କୋର୍ସକୁ ମଧ୍ୟ କିଣିପାରିବେ। ଭାଇମାନେ, ଆମକୁ ଜୀବନରେ ବଢିବାର ଅଛି। କିଏ କଣ କରୁଛି, ପ୍ରଥମେ ମାଇଣ୍ଡରୁ ବାହାର କରିଦିଅ। ଯେମିତି ପୁଟିବାଲା ଭାଇ ସାରଙ୍କର ସାଙ୍ଗ ହୋଇ ସେ ଯେମିତି ୟୁଟ୍ୟୁବରେ ଗ୍ରୋଥ କରିପାରିଲେ, ଆମେ ମଧ୍ୟ ସେମିତି ହୋଇପାରିବା। କାରଣ ପରଫେକ୍ଟ ଗାଇଡନେସ ଦ୍ୱାରା ହିଁ ଆମ ୟୁଟ୍ୟୁବ ଚ୍ୟାନେଲ ଗ୍ରୋଥ ହେଇପାରିବ। ତାଙ୍କ ପାଖରେ ରହିବା ଇମ୍ପୋର୍ଟାଣ୍ଟ ନାହିଁ, ମାନେ ଆମର କେତେ ଇଣ୍ଟରେଷ୍ଟ ଅଛି ୟୁଟ୍ୟୁବ ପ୍ରତି। ଯଦି ଆପଣଙ୍କ ୟୁଟ୍ୟୁବ ପ୍ରତି ଇଣ୍ଟରେଷ୍ଟ ଅଛି, ତ ସିଏ ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ଆପଣ କେବେ ହାର ମାନିବେନି। ଆଉ ୟୁଟ୍ୟୁବ ଏମିତି ଗୋଟେ ଜିନିଷ, ଯାହାକି ଆଜି ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ସେଇ 10 ବର୍ଷ ପରେ ଆପଣଙ୍କୁ ସିଏ କୋଉ ଜାଗାରେ ପହଞ୍ଚେଇବ, ଆପଣ କଳ୍ପନା ମଧ୍ୟ କରିପାରିବେନି। ଏଇ ଭିଡିଓଟି କେବଳ ମୋଟିଭେସନ ନଥିଲା। ୟାର ଉଦ୍ଦେଶ୍ୟ ଥିଲା, ଲୋକମାନେ କେମିତି ସତର୍କ ହୁଅନ୍ତୁ, ନିଜେ କାମ କରନ୍ତୁ, ତା ସହିତ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଗୋଟେ ଖୋଲନ୍ତୁ, ଯାହାକି ତାଙ୍କୁ ଭବିଷ୍ୟତରେ ବହୁତ ହେଲ୍ପ କରିପାରିବ, ତାଙ୍କ କାମର ମଧ୍ୟ ଆଡଭର୍ଟାଇଜ ହେଇପାରିବ ଆଉ ନିଜେ ମଧ୍ୟ ଜାଣିପାରିବେ ୟୁଟ୍ୟୁବର ପାୱାର କଣ। ଗୋଟେ ସାମାନ୍ୟ ଘରର ପିଲା, ଯିଏକି ମାନେ ଛୋଟିଆ ଘରେ ରହୁଥିଲା, ସିଏ ଆଜି 2 କୋଟି, 3 କୋଟିର ବଙ୍ଗଳା ରହୁଛି। କାରଣ ୟାର କାରଣ ହଉଛି ୟୁଟ୍ୟୁବର। ଯଦି ଆପଣ ୟୁଟ୍ୟୁବର ହବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କୌଣସି ୟୁଟ୍ୟୁବ ଗୁରୁ କରିବାକୁ ବାଧ୍ୟ ହବାକୁ ପଡିବ। ଭିଡିଓଟି ବହୁତ ମୋଟିଭେସନ ହେଇଥିବ। ଚ୍ୟାନେଲ ଯୋଉମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡିଓକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଆପଣଙ୍କର କଣ ରାୟ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମିଶିବା ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।